ପାଞ୍ଚ କୋଡ଼ି ଆୟୁ ଲୋଡ଼ା ନାହିଁ ମୋର, ଲୋଡ଼ା ନାହିଁ ମୋର। ପାଞ୍ଚ କୋଡ଼ି ଆୟୁ ଲୋଡ଼ା ନାହିଁ ମୋର, ଲୋଡ଼ା ନାହିଁ ମୋର। ବଡ଼ ଦହ ଗଞ୍ଜ ଜଞ୍ଜାଳ ସଂସାର, ମୋ ଆୟୁଷ କମେଇ ଦେ, ମୋ ଆୟୁଷ କମେଇ ଦେ। ମୋ ବୟସ ଫେରେଇ ନେ ରେ କାଳିଆ, ବୟସ ମୋର ଫେରେଇ ନେ। ଏକରୁ 25 ମଣିଷ ଜୀବନ, ଫୁଲଟିଏ ପରି ଫୁଟେ। ରଙ୍ଗ ରୂପ ବାସ ଚହଟୁ ଥାଏ ରେ, ହସି ଖେଳି ଦିନ କଟେ। ଚିନ୍ତା ଦକ ନାହିଁ, ଦୁଃଖ ଶୋକ ନାହିଁ, ଶୈଶବ ହଜି ଯାଏ। ମହାନନ୍ଦରେ ସୁଖ ସପନରେ ଯୌବନ ବିତି ଯାଏ। 25 ବସନ୍ତ 25 ପାଖୁଡ଼ା, 25ରୁ ବେଶୀ ଜୀବନ ଲୋଡ଼ା। ମୋ ଆୟୁଷ କମେଇ ଦେ, ମୋ ଆୟୁଷ କମେଇ ଦେ। ମୋ ବୟସ ଫେରେଇ ନେ ରେ କାଳିଆ, ବୟସ ମୋର ଫେରେଇ ନେ। 25ରୁ 50 ବଳଦ ଜୀବନ, କାନ୍ଧରେ ଜୁଆଳି ପଡ଼େ। ତୁଣ୍ଡି ମୁହେ ଦେଇ ହଳ କରୁଥାଏ, ରହିଗଲେ ଛାଟ ପଡ଼େ। ମାଡ଼ ଗାଳି ଖାଇ ବୋଝ ବୋହି ବୋହି ଦିନ ରାତି କଟିଯାଏ। ସଂସାର ଶଗଡ଼ ଟାଣି ଟାଣି ଶେଷେ ଅଣ୍ଟା ପିଠି ଭାଙ୍ଗିଯାଏ। 25 ବରଷ ବଳଦ ଆୟୁଷ, ଭାରବାହୀ ପଶୁ ହୁଏ ରେ ମଣିଷ। ମୋ ଆୟୁଷ କମେଇ ଦେ, ମୋ ଆୟୁଷ କମେଇ ଦେ। ମୋ ବୟସ ଫେରେଇ ନେ ରେ କାଳିଆ, ବୟସ ମୋର ଫେରେଇ ନେ। 50 ଟପିଲେ 75 ଯାଏ, ଶ୍ୱାନ ପ୍ରାୟ ଜୀବନ। ବାୟା ଦୟାରେ ପୋଷା ହୁଏ ଘରେ, ହେଇଯାଏ ପରାଧୀନ। ନିଜ ଇଚ୍ଛା ବୋଲି କିଛି ରହେ ନାହିଁ, ଧୀରେ ମନ ମରିଯାଏ। ବାହାରକୁ ବୁଲି ଯାଇପାରେ ନାହିଁ, ଘର ଜଗି ରହିଥାଏ। 25 ବରଷ ଶ୍ୱାନର ଆୟୁଷ, ପୋଷା ଜୀବଟିଏ ହୁଏ ରେ ମଣିଷ। ମୋ ଆୟୁଷ କମେଇ ଦେ, ମୋ ଆୟୁଷ କମେଇ ଦେ। ମୋ ବୟସ ଫେରେଇ ନେ ରେ କାଳିଆ, ବୟସ ମୋର ଫେରେଇ ନେ। ଜୀବନର ଶେଷ 25 ବରଷ, ରଙ୍ଗ ରୂପ ରସହୀନ। ସୁଖ ଜାଣେ ନାହିଁ, ଦୁଃଖ ବୁଝେ ନାହିଁ, ବାରେ ନାହିଁ ରାତି ଦିନ। ମାଉଁସ ପିଣ୍ଡୁଳା ହେଇ ଗଡ଼ୁଥାଏ, ଜୁଳୁ ଜୁଳୁ ଚାହିଁଥାଏ। ଜଣା ପଡ଼େ ନାହିଁ ପିଣ୍ଡରୁ ପ୍ରାଣଟି କେବେ ଛାଡ଼ି ଚାଲିଯାଏ। 25 ବରଷ ପେଚାର ଆୟୁଷ, ପୁଳାଏ ମାଉଁସ ହୁଏ ରେ ମଣିଷ। ମୋ ଆୟୁଷ କମେଇ ଦେ, ମୋ ଆୟୁଷ କମେଇ ଦେ। ମୋ ବୟସ ଫେରେଇ ନେ ରେ କାଳିଆ, ବୟସ ମୋର ଫେରେଇ ନେ। 5 କୋଡ଼ି ଆୟୁ ଲୋଡ଼ା ନାହିଁ ମୋର, ଲୋଡ଼ା ନାହିଁ ମୋର। ବଡ଼ ଦହ ଗଞ୍ଜ ଜଞ୍ଜାଳ ସଂସାର, ମୋ ଆୟୁଷ କମେଇ ଦେ, ମୋ ଆୟୁଷ କମେଇ ଦେ। ମୋ ବୟସ ଫେରେଇ ନେ ରେ କାଳିଆ, ବୟସ ମୋର ଫେରେଇ ନେ।